हरि ही ओम अम्बे अम्बिके अम्बालिके नमानयति कश्चन सशस्ति अश्वकः सुभद्रिकान् काम्पिलवासिनीम् हरिः ओम् जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ एउतारु सुविदेश एउतारु सुविदोष सावधाने ज्ञान रस निशिमुख आगमन दिवस शेष वारुणी विलास रवि पूर्वे उदय शशि छवि रंगीमा शुक्लिमा मनोहर प्रकाश सहजरे शरत काल ऋतुमुख जात तिथि निशि मंजुल पवित्र शरत काल आश्विन मास दुर्गा पूजा अवसर रे नवरात्रि उपलक्षे आम जय जगन्नाथ टीवी परिवार तरफरु आपण मानकु समस्तंकु हार्दिक शुभकामना शुभ नवरात्रि जय माता दी जोर से बोलो जय माता दी प्यार से बोलो जय माता दी जय माता दी जय माता दी। दर्शक बंधु आपण माने दर्शन करुछंती महाप्रभुंकर बाईस पहाच माँकर दर्शन माँ तोरण लक्ष्मी का दर्शन एवं अरुण स्तंभ सिंह द्वार नवरात्रि प्रथम दिवसीय पूजा आज माँ शैलपुत्री पूजा दुर्गा माधव बाहर बीजर द्वितीय दिवस एवं आज माँ शैलपुत्री पूजार दिवस पर्वत जा हिमालय जा बा शैलपुत्री भल कथा हिमालय कन्या पर्वत कन्या पार्वती ये सबको विशेष गुरुत्व नद आज पूजार नाम शैलपुत्री आ महाप्रभु बस नीलाक्ष शैल महाप्रभु बस नीलाद्री शैल ये नीलाद्री एडे सुंदर माँ बापा दर्शन आज मिलूचे आहा कि सुंदर कथा केड़े सौंदर्यमय दर्शन आज पुणी गुरुवार आश्विन मास शुक्ल पक्ष गुरुवार प्रतिपदा तिथि प्रतिपदा तिथि आज माँ कर दर्शन देखिले खाली श्राद्ध देला बेलू माँ कर वेशटी केमी अमावास्या माँ केमी मुंडे ओढ़ाटी देते कल देखुले कि भल कि मन पका कल जो मैंने देखी आदि मन ना आउ थे यूट्यूब को जातु आपण मैंने कालीर प्रसंग खोलतु देखिए माँ कर मुखमंडल कल श्राद्ध देदेले माँ समस्त श्रद्धा पाइले देखिले आज मथाटी सीधा समस्त को चाहते आप भल कि लक्ष्य कल लगुला माँ जमी नतमुखी अच्छा आज पूरा एकदम सरलमुखी समस्त को आशीर्वाद प्रदान करी आशीर्वाद ग्रहण करुले आपण भावे माँ महालक्ष्मी आशीर्वाद कौन ग्रहण कर हाँ आज्ञा माँ महालक्ष्मी महाप्रभुंर जड़े श्रेष्ठ सेविका तेणुक सेवर जत विच्युत है सेवार मनोभाव नहीं कि रही थी समुद्र कूल कुटिया टे तुली विश्वकर्मा को कहीक जहाँफल कि महाप्रभु ताक जावाई बाध्य सेवक सेविका पाखकु महाप्रभु निजे धाई जाती भक्त पाखकु महाप्रभु निजे धाई जाती यार निच्छक उदाहरण तेणु शुभ नवरात्रि आपण मानू तेब आसतु टिके आम जाणिनवा आज संक्षिप्त पंजिका कौन अच्छी आम तो गत काली रात्रि नौटा समय रे आपण मैने भी मन रखत अनेक लोक कहते आज्ञा यूट्यूब आम खोजिलु पाइलुनि कड़े जीव बुढ़ा षोहटा पोखरी भितर बुड़ी थी बो? खोजिले बाहर नहीं बड़ जाल दरकार टे खोजे ना आरांडी हाँ उपर दुनिया थे आज दीपट दुईटा लुगा धरवे सीधा सड़क धरिकी आणिक नहीं आसवे ना बुढ़ा षोह बुड़ी थे तेणु खोजिक कहीं पाइबे पाइबे आपड़ लक्ष्य करेंगे प्रत्येक दिन ये आम गोटे सप्ताह जमी सप्ताह एगारटा समय चलिए एगारटा समय गला आपण पाइपर एगारटा समय महाप्रभुंर ये कथा प्रवाह कार्यक्रम यूट्यूब छड़ा जापर पुणी राति नौटा समय तेणु राति नौटा समय आगामी कालीपाई आम दे दूचे पंजिका
ତେବେ ଆସନ୍ତୁ ଆଜି ଆଉ ଥରେ ପଞ୍ଜିକା ଟିକେ ଶ୍ରବଣ କରିବା। ଶାରଦୀୟ ନବରାତ୍ର ପୂଜା ଆରମ୍ଭ, ବିରଜା ଦେବୀଙ୍କର ରଥଯାତ୍ରା ଆରମ୍ଭ, ମା ବିରଜା ଏପଟେ ବିମଳା, ବିମଳା ଦେବୀଙ୍କର ଶାକ୍ତ ପୂଜା ଚାଲିଛି, ବିରଜା ଦେବୀଙ୍କର ରଥଯାତ୍ରା। ଭଲ କଥା ଇଏ, ଆପଣ ଦେଖିବେ ରଥଯାତ୍ରା ଆଷାଢ଼ ମାସ ଶ୍ରୀଗୁଣ୍ଡିଚା ରଥଯାତ୍ରା, ମହାପ୍ରଭୁଙ୍କର ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏପଟେ ବିରଜା ଦେବୀଙ୍କର ରଥଯାତ୍ରା ଆଶ୍ୱିନ ମାସରେ, ଏ ଦୁଇଟି ଆର ମିଳନ, ଆଷାଢ଼ ମାସ ଆଶ୍ୱିନ ମାସ, ଆଉ ଏପଟେ ସେପଟେ ମା ବିରଜା, ଏପଟେ ମା ବିମଳା। ତେଣୁ ବିରଜା ପୁଣି ନଦୀ କ'ଣ, ସେଠି ବୈତରଣୀ। ତେବେ ଆଜି ଗୁରୁବାର 3 ଅକ୍ଟୋବର 2024, 3/10/2024 ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି। ଆଜି ଗୁରୁବାର, ଭଲ ବାରଟିଏ, ଆଜି ମାଆଙ୍କୁ ଆମେ ଦର୍ଶନ କରୁଛେ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ରାତ୍ରି 2:42 ପରେ, ଧରିନିଅନ୍ତୁ ପ୍ରାତଃ ସମୟ ସୂର୍ଯ୍ୟ ଉଦୟ ଠାରୁ 2:42 ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜ୍ଞା କ'ଣ ଠିକ୍ କହିଲି? ଆପଣ କିଛି କହୁନାହାନ୍ତି, ଲେଖୁନାହାନ୍ତି କମେଣ୍ଟସ୍ରେ, ଲାଇଭ୍ କମେଣ୍ଟରେ ଲେଖୁନାହାନ୍ତି, ପଣ୍ଡିତ କ'ଣ କହୁଛନ୍ତି? ଆଜ୍ଞା ଭୁଲ କହିଲି, ହଁ ସତ୍ୟରେ, ଆଉ କହିଲା ପରେ କଥା ନୁହଁ, କେମିତି କ'ଣ ଭୁଲ ହେଲା ନା? 2:42 ପରେ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, 2:42 ଭିତରେ ଯିଏ ମୃତ୍ୟୁବରଣ କରିବେ ସେମାନଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ପୁଷ୍କର ଦୋଷ ରାତି 2:41:59 ପର୍ଯ୍ୟନ୍ତ ନାହିଁ। ବୁଝିଲା ତର ପରିଷ୍କାର ଭାବରେ? ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଦେବପକ୍ଷ, ମାତୃ ଉପାସନାର ପକ୍ଷ, ନବରାତ୍ରିର ପକ୍ଷ। ଆଜି କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆଜି ଶୁଭବେଳା ଟିକେ ଦେଖିବା, ପ୍ରାତଃ ସମୟରୁ 7:19 ମଧ୍ୟରେ ଥିଲା, ପୁଣି 1:43:19 ମଧ୍ୟରେ ଅଛି, ପୁନଃ 6:13 ରାତି 8:37 ମଧ୍ୟରେ ଅଛି। ହଁ, ଦି ହାତ ଟେକି ଦେଉଛନ୍ତି, ବଢ଼ିଆ ସାର୍ଙ୍କର, ଏପଟେ ବ୍ୟାଗ୍ ଟଙ୍ଗା ହେଇଛି, ସେପଟେ ହାତରେ ବୋଧେ ତୁଳସୀ ଧରା, ଜୟ ଜଗନ୍ନାଥ, ଦେଖିଲେ ଆରେ ବା ବା ଅଛି ଅଛି, ସାଇଜ୍ ଅଛି, ପାନିଆ ଦରକାର ନାହିଁ, ଆଉ କୁଣ୍ଡାଣିଟା ହେଇଛି, ହଁ କିଛି ଅସୁବିଧା, ପୁରା ଷଣ୍ଡ ମାର୍କା। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଦେଖିଲେ ଲୋକମାନେ ଗୋଟେ ଖୁସି ତ, ଆଉ ଇଏ ଗୋଟେ ଖୁସି। ଏପଟେ ହାତ ଧରିଛି, କିଏ କାହା ହାତ ଧରିଛି ଦେଖିବା, ଇଏ ଛୋଟର ହାତ ଧରିଛନ୍ତି ସାରେ, ଯେଉଁ ହଳଦିଆ ଟି ସାର୍ଟ ପିନ୍ଧିଛନ୍ତି ସାରେ ଛୋଟୁର, ଏପଟେ ଡାହାଣ ପଟେ କଳା ସାର୍ଟ ଯେଉଁ ପିଲାଟି ପିନ୍ଧି, ଆଉ ବାଁ ପଟ ନାହିଁ, ଦୁଇ ହାତରେ ଧରିଛନ୍ତି ଯୋଡ଼ାକ ଯାକ ଚଙ୍ଗଡ଼ ମଙ୍ଗଡ଼ ଅଛନ୍ତି, ଇଏ କାଳେ ହାତ ଛାଡ଼ିଦେବେ ଆଙ୍କୁ ଖୋଜିଲା ବେଳକୁ ଭାରି କଷ୍ଟ ହେବ, ଛୋଟ ପିଲାଙ୍କ ପାଦ ଚଞ୍ଚଳ ନା, ଏଇଠି ଅଛନ୍ତି କେଉଁଠି ପହଞ୍ଚିବେ, ଏତେ ପାଲା କିଏ କରିବ, ଆସରେ ଯୋଡ଼ାକ ଯାକ ପୁଣି କ'ଣ ପଳେଇଲେଣି ଗୋଟେ, ଆସ ଆସ, ତାଙ୍କୁ ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ। ତେବେ 6:13 ରୁ 8:37 ମଧ୍ୟରେ ଅଛି ଶୁଭବେଳା, ପୁନଃ 11:49 ଠାରୁ ରାତି 2:13 ପର୍ଯ୍ୟନ୍ତ ଶୁଭବେଳା ପାଇବେ, ପୁଣି 3:50 ଠାରୁ ରାତି ପାଇ ଆସୁଥିବ 5:42 ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଯେଉଁମାନେ କହୁଥିଲେ ଭଜରାମ ସାର, ଭଜରାମ ଭାଇନା ତ 11:00 ଆସିବେ, ଆଉ କ'ଣ ପାର୍ଟି କରିବେ ଯେ କିଏ ଆମକୁ କହିବେ, ଏଥର ଆଜି 9:00 ଉଠିବା, 8:00 ଉଠିବା, ଏଠି ସୁନ୍ଦର ହଳଦୀ ତିଲକଟି ମାରିଛନ୍ତି, ଦେଖିଲେ ମହାପ୍ରଭୁଙ୍କ, ଇଏ ହେଉଛି ଭେକ, ଇଏ ମହାପ୍ରଭୁଙ୍କ ଘରର ଆମେ, ଯେମିତି ଦେଖିବେ କଣ୍ଠିମାଳି ଧାରଣ କରିଛନ୍ତି ସାଧୁ ସନ୍ଥ ବୈଷ୍ଣବ ମାନେ, ମାଆଙ୍କୁ ଦର୍ଶନ କରୁଛେ, କେତେ ସୁନ୍ଦର ଦର୍ଶନ ଦେଖିଲେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାପ୍ରଭୁଙ୍କ କଥା ମା ନିଜେ ନିଜ ମୁଖରେ ସମସ୍ତଙ୍କୁ କହିଛନ୍ତି, ଏମିତିକି ସର୍ବପ୍ରଥମେ ଯମଙ୍କୁ ଏକଥା କହିଛନ୍ତି ଯେ ହେ ଯମ, ତୁମର ଏଠାରେ ଅଧିକାର ଭଙ୍ଗ, ତୁମର ଅଧିକାର ନାହିଁ, ଏଠି ଅଧିକାର ନାହିଁ,
ଏବେ ଶୁଣୁଛନ୍ତି ନବରାତ୍ରି ପ୍ରଥମ ଦିବସ ପ୍ରଥମ ଶୈଳପୁତ୍ରୀ ବିଷୟରେ ପ୍ରବକ୍ତା ପଣ୍ଡିତ ବଳରାମ ଶତପଥୀ। ଆପଣଙ୍କ ଟିଭି ପର୍ଦ୍ଦାରେ ଲେଖା ହେଉଛି। ମୁଁ ଅନୁରୋଧ କରିବି ଆଉ ଏବେ ଶୁଣୁଛନ୍ତି ନାହିଁ, ଖାଲି ଶୁଣୁଛନ୍ତି କରିଦିଅନ୍ତୁ। ଏବେ ତ ଆମର ତ ସବୁ ଲାଇଭ୍, ତ ସବୁ ସିଧା ପ୍ରସାରଣ, ଏଠି ଯାହା ଚାଲୁଛି ଜୟ ଜଗନ୍ନାଥ ଟିଭିରେ ସବୁ ସିଧା ପ୍ରସାରଣ, ଆଉ ଏବେ ଲେଖିବା କିଛି ଦରକାର ନାହିଁ। ହଁ, ଶୁଣୁଛନ୍ତି ନବରାତ୍ରି ପ୍ରଥମ ଶୈଳପୁତ୍ରୀ ହେଲା କି, ତାପରେ ଆ ପ୍ରବକ୍ତା କିଛି ଦରକାର ନାହିଁ, ସେ ପଣ୍ଡିତ ନ ଲେଖିଲେ ବି ଚଳିବ ବଳରାମ ଚତୁର୍ଥୀ ଏପଟେ, ଭଲ କଥା। ତେବେ ଯାହା ହଉ, ଆପଣମାନେ ଦର୍ଶନ କରୁଛନ୍ତି ବାଇଶି ପାହାଚ। ତେବେ ଆଜି ମହେନ୍ଦ୍ର ବେଳା ନାହିଁ, ଆଜି ମହେନ୍ଦ୍ର ବେଳା, ଏତେ ଶୁଭ ବେଳା ଅଛି ଆଉ ମହେନ୍ଦ୍ର ବେଳା କ'ଣ ଦରକାର ନାହିଁ କି। ଆଉ ଏପଟେ ଅରୁଣ ସ୍ତମ୍ଭ ତ ଦେଖୁଛନ୍ତି, ରାତିରେ ଦେଖନ୍ତୁ ଦୀପ ଜଳିଲେ କେତେ ସୁନ୍ଦର ଆଲୋକିତ କରେ, ଆଉ ଦିନରେ ଜଳୁଛି ପ୍ରଦୀପ ଜଳୁଛି ଅରୁଣ ସ୍ତମ୍ଭ ପାଖରେ, କାରଣ ଏ ଅଖଣ୍ଡ, କିନ୍ତୁ ଆଲୋକିତ କରୁନି। କାହିଁକି ନା ସବୁଠାରୁ ବଡ଼ ଆଲୋକ ପ୍ରଦାନକର୍ତ୍ତା ହେଉଛନ୍ତି ସୂର୍ଯ୍ୟ, ତେଣୁ ତାଙ୍କୁ ପ୍ରକାଶର ପ୍ରତୀକ କୁହାଯାଏ। ଦି ହାତ ଟେକି ଦେଇଛନ୍ତି ଭକ୍ତ, ଏପଟେ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ପଶ୍ଚାତ ଭାଗରେ ବାଇଶି ପାହାଚକୁ ଲକ୍ଷ୍ୟ କରିକି ଏବଂ ମହାପ୍ରଭୁଙ୍କୁ ଲକ୍ଷ୍ୟ କରିକି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଜାଣିନେବା ବାରଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଲୋକ ସମ୍ପର୍କ ଯୋଗ ଅଛି, ଲୋକ ସମ୍ପର୍କ ଭଲ ରହିବ, ଆଜି ନୂତନ ବନ୍ଧୁତ୍ୱ ସ୍ଥାପନ ଏବଂ ନୂତନ ବନ୍ଧୁତ୍ୱ ମିଳନ, ବନ୍ଧୁ ମିଳନ, ବନ୍ଧୁତ୍ୱ ମିଳନ ନୁହଁ, ନୂତନ ବନ୍ଧୁ ମିଳନ ଏବଂ ଯେଉଁ ବନ୍ଧୁଙ୍କ ସହିତ ମିଳନ ସମ୍ପର୍କ, ନୂତନ ସମ୍ପର୍କ ସ୍ଥାପନ, ଆଜି ଭଲ ଦିନ ଅଛି, ଲୋକ ସମ୍ପର୍କ ବୃଦ୍ଧି ଘଟିବ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଦୁଃସାହସିକ କାର୍ଯ୍ୟରେ ହସ୍ତକ୍ଷେପ କରିବେ, କିନ୍ତୁ ମହାପ୍ରଭୁଙ୍କୁ ସମର୍ପଣ ହେଇକି ବାଧ୍ୟ ହେଉଛନ୍ତି ଦୁଃସାହସିକ କରିବା ପାଇଁ, ଯଦି ଆର୍ ଏ ପାର୍, କିନ୍ତୁ ମହାପ୍ରଭୁଙ୍କୁ ସମର୍ପଣ ହିଁ କରନ୍ତୁ, କିନ୍ତୁ ବିଶେଷ କରି ଦୁଃସାହସିକ କାର୍ଯ୍ୟ କରିବାକୁ କେବେ ମନ ବେଶୀ ବଳାନ୍ତୁ ନାହିଁ। ମିଥୁନ ରାଶି ଆଲୋଚନା ପରି ଆଲୋଚନାରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ଜିଭକୁ ନରମ, ମନକୁ ସଂଯମ, ଏ ଦୁଇଟି ନିହାତି ଆବଶ୍ୟକ, କାରଣ ଆଜି କଳହ ଯୋଗ ଅଛି। ସିଂହରାଶି ଆଜି ଖୁସିରେ ଖାଲି କୁଦା ମାରିବେ, ଆଜି ଉତ୍ସାହିତ ଦେଖାଯିବେ, ମନ ଆଜି ଆନନ୍ଦ ରହିବ, ମା ଧରା ଅବତରଣ କରିଛନ୍ତି ନା, ଆଜି ଶୈଳପୁତ୍ରୀ ରୂପରେ ପୂଜା, ଜନ୍ମ ପୂଜା, ଇଏ ପ୍ରଥମ ପୂଜା, ପିତା ଘରଙ୍କର ପୂଜା, ପିତାଙ୍କ ଘରର ପୂଜା, ଇଏ ଶୈଳପୁତ୍ରୀ ଅର୍ଥ ଏଠି ଗୋଟେ ଝିଅ ବାହା ହେଇକି ଗଲା ପରେ ଆପଣ ଦେଖିବେ ତାକୁ ତା ବାପ ମାଆଙ୍କ ପରିଚୟ ଯଦି ଦେବେ ସେ ଆହୁରି ଖୁସି ହେଇଯିବ। ଶାଶୁଘର ପରିଚୟ ତ ସମସ୍ତେ ସେ ପାଉଛନ୍ତି, କିନ୍ତୁ ତାଙ୍କ ବାପ ଘର ପଟୁ ଆସିଲେ ସିଏ ତାଙ୍କର ଅତି ନିଜ ଲୋକ ହେଇଛି, ଇଏ ମୋ ବାପ ଘର ପଟ ଲୋକ, ପିଲାବେଳର ପରିଚୟ ତ ବାପ ଘର ପଟ, ତେଣୁ ଆଜି ସେଇଆ, ଇଏ ଶୈଳପୁତ୍ରୀ ଉପାସନା। ଆଜି ସିଂହରାଶି ଉତ୍ସାହିତ ରହିବେ। ବିଛା ରାଶି ଆଜି ସହଯୋଗିତାର ହାତ ଆପଣ ବଢ଼େଇବେ, ଆପଣଙ୍କୁ ମଧ୍ୟ କେହି ସହଯୋଗିତାର ହାତ ବଢ଼େଇ ପାରନ୍ତି। ତୁଳା ରାଶି ଆଜି ଧନକ୍ଷୟର ଯୋଗ ଅଛି, ସାବଧାନ। ବିଛା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି, ଆଉ ବ୍ୟୟ କରନ୍ତୁ, କେତେ ଥିଲେ ତ ବ୍ୟୟ କରିବେ, ଅସୁବିଧା କ'ଣ ଅଛି। ଆଉ ଧନୁରାଶି ଆୟ ଯୋଗର ସମ୍ଭାବନା ଅଛି, ହଁ ବଢ଼ିଆ। ଧନୁରାଶି ବ୍ୟକ୍ତିବିଶେଷ ଭାରି ଧନୁ ଭଳିଆ ଥିବେ, ଗୁଣ ଚଢ଼େଇଲେ ସେ ଚାଲିଲେ। ଆଉ ମକର ରାଶି ଆଜି ସତ୍ସଙ୍ଗରେ ଦିନଟିକୁ ଅତିବାହିତ କରିବାକୁ ଇଚ୍ଛା କରିବେ। କୁମ୍ଭ ରାଶି କହିବେ ମୁଁ ଖାଲି ବିଶ୍ରାମ ନେବି। ମୀନ ରାଶି ଶରୀର ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ଏ ତ ଥିଲା ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆମେ ଦର୍ଶନ କରୁଛେ ବାଇଶି ପାହାଚ, ନାଇଁ କି, ଯେଉଁ ବାଇଶି ପାହାଚ ଦଶ ଅବତାରଙ୍କ ପାଦ ସଂଖ୍ୟା ବାଇଶି। ଆପଣ ଦେଖିବେ ଦଶ ଅବତାରଙ୍କର ପାଦ ସଂଖ୍ୟା ହେଉଛି ବାଇଶ, ଏବଂ ମହାପ୍ରଭୁଙ୍କୁ ଯେଉଁ ମନ୍ତ୍ରରେ ନାମ ସଦାବେଳେ ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ, ମହାପ୍ରଭୁଙ୍କୁ ଡକାଯାଏ, ଶ୍ରୀ ନାମକରଣ, ନାମ ଉଚ୍ଚାରଣ ହୁଏ, ନାମ ଜପ ହୁଏ, ସେ ମନ୍ତ୍ରଟିର ଅକ୍ଷର ସଂଖ୍ୟା ହେଉଛନ୍ତି ବାଇଶ। କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ
आए श्रीकृष्ण गोविंद हरे मुरारे पछरे कहिबा एपटे कौन भक्तंकर समागम प्रबल जय जगन्नाथ टीवी रे आपण देखिले अरे ये कौन केड़े बड़ बाड़ी धरुछंती आज्ञा सारे बाड़ी कुआड़ी काम काम थी से नहीं जाऊँगी श्रीकृष्ण गोविंद हरे मुरारे हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव मुंडिया मारुछंती भक्त माँ को आम दर्शन करुचे गुरुवार रे आज सर्वविध फल प्राप्ति हम आज घर अशांति कलह दुश्चिंता ए सब घर दूरे जीव आज शैलपुत्री जो उपासना करेंगे आज लक्ष्मी पार्वती उपासनार दिन तेणु लक्ष्मी स्तोत्र रे सुंदर कथा आसे श्री महालक्ष्मी स्तोत्रम श्री शंकर उवाच महालक्ष्मी अथातः संप्रवक्ष्यामि लक्ष्मीस्तोत्रमनुत्तमम् पठनाच्छवनाद्यस्य नरो मोक्षमवाप्लुयात् महालक्ष्मीकर स्तोत्र पठन पठन को जदि समय होनी श्रवण द्वारा मोक्ष प्राप्ति होता है एपटे ये देखंतु सारे दर्शन करके फेरिले कि आज्ञा गुह्यात गुह्यतरं पुण्यं सर्वदेव नमस्कृतं सर्वमंत्रमयं साक्षात् शृणु पर्वतनंदिनी शंकर भगवान माँ पार्वती की कहउछंती लक्ष्मीकर कथा शुण अनंत रूपिणी लक्ष्मी रपार गुण सागरी लक्ष्मी होउछंती अनंत रूपिणी अपार गुण सागरी अणिमादि सिद्धिदात्री शिरसा प्रणम्याम्यहम् अणिमा लघिमा ईशित्व गरिमा ये सिद्धिदात्री अष्ट सिद्धि दात्री अष्ट सिद्धि नवनिधि के दाता असवर दिन जानकी माता महालक्ष्मी सम्भूता माँ जानकी अष्ट सिद्धि नवनिधि हनुमान को प्रदान करते किंतु कौटी प्रदान करते गोटे दिन प्रवचन कौटी प्रदान करते अष्टसिद्धि नवनिधि लंकारे अशोकवन कहीं रामायण रे हनुमान सहित माँ जानकी भेट अशोकवन अशोकवने सशोके वधु बंधु सिंधु कूले प्रवेश अशोकवन बेले कारण सीता ठाव करने को हनुमान मुद्रिका नहीं जाते सुंदरकांडर आरंभ किंतु एठी आपण कहिबे जे निश्चित भाव रे जे अष्टसिद्धि नवनिधि के दाता असवर दिन जानकी माता आज्ञा ना एक नुह एक नुह से सेठी वर प्रदान करना अणिमा लघिमा ईशित्व वशीकरण क्षुद्रु क्षुद्रतर होगा बृहत रु बृहत आकार धारण करवा ये तो आशीर्वाद पूर्व देखाई अरे मशक समान रूप कपी धरी लंक ही चले उमिरी नरहरी ये तो मशक सामान रूप तो क्षुद्रु क्षुद्र रूप धारण करा प्राय करु जो बड़े लंका को प्रवेश कले लंकारे लंका भितर को गले समुद्र को जो लंघन कले गोटे विराट बड़ पहाड़ भाई रूप धारण कले से जो पहाड़ उपर ठिया पहाड़ तल को दबीगला ये क्षुद्रु क्षुद्र बृहत रु बृहत हम तो आगु ही सारी आठ माँ कौन बर दे अच्छा जदि माँ से बर देना तेल संत तुसी कौन मीछ लेखिले आज्ञा ता नुहे सत तुसी मीछ लेखि ना सत तुसी भूल लेखि ना गोटे गोटे चौपाई चौपाई गोटे गोटे पद वेदमंत्र आहरी अधिक सत तुसी निश्चित भाव बहुत कथा ये अच्छी अनेक कथा केत आलोचना है कथा पड़े आलोचना करवा तथा तो खाली ये आपण को अधम कहीदेव जे से समय ता बहु प्राकु भगवान माँ आसी माँ जानकी आसी अष्ट सिद्धि नवनिधि के दाता अशवर दिन जानकी माता ये बरटी अंजना को प्रदान कर तुम जो संतान हम
অষ্টসিদ্ধি নবনিধি প্রাপ্তি হব কথাটি এটি বহু আগর সেইটিপাই কুয়াগলা হনুমান চালিশারে আপনার দেখবে হনুমান চালিশারে চার যুগ পরতাপ তুমারা হায় পরসিদ্ধ জগত উজিয়ারা আরে কেমিতি যে চারি যুগরে আমি তো ত্রেতা যুগরে হনুমান কথা রামায়ণরু দেখিলে দ্বাপর যুগ তো হনুমান কথা কপিধ্বজ কথা আসিছি আউ কলি যুগর তো চারি দ্বারে মহাপ্রভু অনেক কপিধ্বজ রথ যাচ্ছি সে সব অছি তাহলে পুঁ সত্য যুগরে কোণ আসলে না এই হচ্ছে সত্য যুগর কথা জন্ম সত্য যুগরে অঞ্জনাঙ্ কথা সত্য যুগর কথা কেশরী নন্দন শঙ্কর শুভন কেশরী নন্দন তেজ প্রতাপ মহাজগবন্দন আজ কথা কুয়াড়ে যাচ্ছি হনুমান কাড়ি কোণ মন বলিলা সিয়াড়ে কথা পড়েলা যাও কোণ হচ্ছে তাঁকরি কথা তো যা কথা তাঁক কথা কথা তাঁক কথা ব্যতীত আমি যদি অড়োশী পড়োশী আমার ঘর কথা হওয়া সেগুলা অকথা এটা নিশ্চিত আজ্ঞা আমার কথা কথা নুহে আজ্ঞা অকথা মহাপ্রভু কথা মাঙ্ক কথা ইয়ে হচ্ছে কথা তেবে এইটি গোটিয়ে কথা সেইটিপাই এটি শঙ্কর ভগবান পার্বতী কহিলে অনন্ত রূপিণী লক্ষ্মীর পার গুণ সাগরী অনিবাদী সিদ্ধিদাত্রী শিরসা প্রণম্যাম্যম মা লক্ষ্মী স্বরূপা জানকী প্রদান করে হনুমানকু অনিবাদী সিদ্ধিদাত্রী আপদুদ্ধারিণী ত্বম হি আদ্যাশক্তি শুভাপরা আদ্যা আনন্দদাত্রী চ শিরসা প্রণম্যাম্যহম বিপদ আপদর উদ্ধার করতে কি সে না মা বিপদ আপদর উদ্ধারকারিণী তেমন সি হচ্ছেন ত্বম হি আদ্যাশক্তি শুভাপরা সি হচ্ছেন আদ্যাশক্তি এবং আদ্যা আনন্দদাত্রী চ শিরসা প্রভু মথা নুয়াইকি তাঙ্কু প্রণাম করিবা সে আরম্ভরু আনন্দ প্রদান করন্তি আদ্যা আনন্দদাত্রী তেমন তাঙ্ক বজার আনন্দ বজার আনন্দ বজাররে সমস্তে খাইবে খাই সারি হাত নেই মুন্ডরে পুছিবে ইয়ার প্রচলন মা মহালক্ষ্মী নিজে করছেন মহালক্ষ্মীঙ্ক কথারু আসিছি খাইবে মুন্ডরে হাত পুছিবে যা এটি কোনসি বাছ বিচার নাই সমস্তে মো সন্তান অতীত চণ্ডাল শূদ্র ব্রাহ্মণ এসবুর বাছ বিচার নাই তেণু ইয়ে আনন্দ বজার তেণু করি মা আনন্দদাত্রী সেইপাই কুযায় মা নাম মধুরতি অমৃত সমান মা নামে সুশীতল হুয়ই পরাণ মা নাম মধুর এই মা ডাকটি মা শব্দটি আরে মধুর শব্দ অমৃত ভলি মধুর মা এ দেখুন ইয়ে ইয়ে পিলা বাবা বড়িয়া ভালো চালা গেছি গলা কাখে বসিলা চাল্লা তার কোনো অসুবিধা আছে সে বাপার গোড় কাটু নহলে মুন্ডুকু খরা কাটু শ্রেণীকি বাপা দেখিকি ঝুঁটি পড়লে বাপাঙ্কর দোষ মোর কোনো অছি এইভাবে ছোট পিলা যদি আমি মহাপ্রভুঙ্ পাখে হবা মহাপ্রভু আমি কান্দিকি বুঝলি নিশ্চিত আমি যেতবে ভাবুছি আমি বড় হয়ে গলু আর মহাপ্রভু সেটি আমি কে বাপা চাললে তু তো ব্যবস্থা করে দেখুছেন তো ইয়ে দৃশ্যটি তেমন আজ ସମସ୍ତଙ୍କୁ ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେମାନଙ୍କର ଚଲାପଥକୁ ସୀମିତ ହେଉ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଜି ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ ତେବେ ଆଜି ଶୈଳପୁତ୍ରୀ ଉପାସନାର ଦିନ ଏବଂ ଆଜି ଏଇ ଯେଉଁ ଆଶ୍ୱିନ ମାସ ନବରାତ୍ରି ଶୁକ୍ଳପକ୍ଷ ପ୍ରଥମ ଦିବସ ବିଶେଷ ଭାବରେ ଭାରତବର୍ଷରେ ଭାରତ ଭୂମିରେ ଭାରତୀୟ ଦର୍ଶନରେ ବର୍ଷରେ ତିନି ଥର ଦଶହରା ଦୁଇ ଥର ନବରାତ୍ରି ଆରେ ଇଏ ଗୋଟିଏ ଅଲଗା କଥା କ'ଣ ଆସିଲା ତିନି ଥର ଦଶହରା ଦୁଇ ଥର ନବରାତ୍ରି ହଁ ଆଜ୍ଞା ତିନି ଥର ଦଶହରା ପାଳନ ହୁଏ ଦୁଇ ଥର ନବରାତ୍ରି ପାଳନ ହୁଏ କେମିତି ହଉ କେମିତି ଦେଖିବା ପ୍ରଥମତଃ ଚୈତ୍ର ଶୁକ୍ଳ ପ୍ରତିପଦା ଯେଉଁଦିନ ଗୋସହସ୍ତ୍ରୀ ଗଙ୍ଗା ସ୍ନାନ ସ୍ନାନ ପିତୃ ପ୍ରତିପଦ ସୃଷ୍ଟିର ପ୍ରାରମ୍ଭ ଏବଂ ତେଲୁଗୁ ନବବର୍ଷର ଆରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦା ସମୟ ସମୟ ଅମାବାସ୍ୟା ଯୁକ୍ତ ହୋଇ ମଧ୍ୟ ସେଦିନ ମଧୁ ଅମାବାସ୍ୟା ସହିତ ବସନ୍ତ ଋତୁର ଦୁର୍ଗାପୂଜା ପ୍ରାରମ୍ଭ କରାଯାଇଥାଏ
ଆଉ ସେଇ ଚୈତ୍ର ମାସର ଯେଉଁ ଦଶହରା ପାଳନ ହୁଏ ସେ ହେଉଛି ବାସନ୍ତିକ ଦଶହରା ବା ସେ ଦୁର୍ଗାପୂଜାକୁ ବାସନ୍ତିକ ଦୁର୍ଗାପୂଜା ବୋଲି କୁହାଯାଏ। ବୁଝିଗଲା? ଦୁଇ ଥର ଯେଉଁ ଦୁର୍ଗାପୂଜା ନବରାତ୍ରି ପାଳନ ହୁଏ, ନବରାତ୍ରି ବାସନ୍ତିକ ସମୟ। ଦ୍ୱିତୀୟତଃ ଆଶ୍ୱିନ ଶୁକ୍ଳ ପ୍ରତିପଦା ଆଜିର ଦିବସ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଯାହା ଶାରଦୀୟ ଦୁର୍ଗାପୂଜା ବା ଶାରଦୀୟ ନବରାତ୍ରି ଆରମ୍ଭ, ମା ବିରଜା ଦେବୀଙ୍କ ରଥଯାତ୍ରା ଆରମ୍ଭ, ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା, ଠିକ୍ ସେହିଭଳି ଉତ୍କଳର ବିରଜା କ୍ଷେତ୍ରରେ ମଧ୍ୟ ଶାକ୍ତ ଗୁଣ୍ଡିଚା ନାମରେ ବିଖ୍ୟାତ। ଇଏ ହେଲା ଦୁଇଥର ନବରାତ୍ରି ପାଳନ, ଶାରଦୀୟ ଦୁର୍ଗାପୂଜା ଯାହାକୁ ଅକାଳ ବୋଧନ ପୂଜା ବୋଲି କୁହାଯାଏ। ଭଗବାନ ଶ୍ରୀରାମ ଅକାଳ ବୋଧନ ପୂଜା ଆରମ୍ଭ କରିଥିଲେ, ଅସମୟରେ ମାଆଙ୍କୁ ଉଠେଇକି ଆରାଧନା କରିଥିଲେ, ସେଥିପାଇଁ ମା ଦୁଆରକୁ ଯେତେବେଳେ ଯେଉଁ ସମୟରେ ସନ୍ତାନ ଯାଇପାରେ, ଯେଉଁ ସମୟରେ ବି, କାରଣ ତା ଚୈତ୍ର ମାସ ପ୍ରତି ଯଦି ଆସିଯାଇଥାନ୍ତା, ରାବଣ ଯେଉଁ ନବରାତ୍ରି ପୂଜା କରିଥାନ୍ତା, ସେ ସମୟରେ ପୂଜା କରିଥିଲା ପରେ ରାବଣକୁ ଭଗବାନ ଶ୍ରୀରାମଙ୍କର ଜିତିବା ସମ୍ଭବ ହେଇନଥାନ୍ତା, ମା ଜାନକୀଙ୍କୁ ଆଉ ଫେରି ପାଇନଥାନ୍ତେ। ତେଣୁ ବ୍ରହ୍ମାଦି ଦେବଗଣଙ୍କ ପରାମର୍ଶରେ ଭଗବାନ ଶ୍ରୀରାମ ଏହି ଆଶ୍ୱିନ ମାସରେ ନବରାତ୍ରି ପୂଜା ଆରମ୍ଭ କଲେ, ଯାହାକୁ ଅକାଳ ବୋଧନ ପୂଜା ବୋଲି କୁହାଗଲା। ତେଣୁ ଆଉ ନବରାତ୍ରି ଦଶହରା ପର୍ଯ୍ୟନ୍ତ, ଚୈତ୍ର ମାସ ପର୍ଯ୍ୟନ୍ତ, ବସନ୍ତ ଋତୁ ପର୍ଯ୍ୟନ୍ତ ଆଉ ରହିଲାନି। ମାର୍ଗଶିର ମାସରେ ଯୁଦ୍ଧ ଆରମ୍ଭ ହେଇଗଲା, ମାର୍ଗଶିର ମାସରେ ବହିଶେଷ ହେଇଗଲା, ପୁଷ ମାସରେ ଆସିକି ପୁଷାଭିଷେକ କଲେ ମହାପ୍ରଭୁ, ମାଆଙ୍କୁ ଦେଖୁଛନ୍ତି ଆଉ ମା ଆଶୀର୍ବାଦ କରିଥିଲେ, ଚିନ୍ତା କରନ୍ତୁ। ତେଣୁ ଇଏ ହେଉଛି ଶାକ୍ତ ଗୁଣ୍ଡିଚା, ଅକାଳ ବୋଧନ ପୂଜା ବୋଲି କୁହାଯାଏ। ତାହେଲେ ଏଇଠି ତ ଦୁଇଥର ନବରାତ୍ରି ହେଇଗଲା, ଆରେ ଦୁଇଥର ଯଦି ନବରାତ୍ରି ହେଇଗଲା ଆଜ୍ଞା, ତିନିଥର ଦଶହରା କେମିତି ହେଲା? ନବରାତ୍ରି ନବ ଦିନାତ୍ମ ପ୍ରଥମମ୍ ଶୈଳ ପୁତ୍ରୀ ଚ ଦ୍ୱିତୀୟମ୍ ବ୍ରହ୍ମଚାରିଣୀ ତୃତୀୟମ୍ ଚନ୍ଦ୍ର ଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍ ପଞ୍ଚମମ୍ ସ୍କନ୍ଦମାତେତି ଷଷ୍ଠମ୍ କାତ୍ୟାୟନୀତି ଚ ସପ୍ତମମ୍ କାଳରାତ୍ରୀତି ମହାଗୌରୀତି ଚାଷ୍ଟମମ୍ ନବମମ୍ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ନବମୀ ଦିନ ତ ନବମ ସିଦ୍ଧିଦାତ୍ରୀ, ଆଉ ତାପରେ ଦଶହରା, ନବରାତ୍ରି ହେଲା ପରେ ଦଶହରା। ମା କାହାକୁ କହୁଛ? କୁଆଡ଼େ ସିଆଡ଼େ କୁଆଡ଼େ ଦେଖ, ଏପଟେ ଦେଖିଦେଇ ମା କିଏ ରହିଯାଇଛନ୍ତି, ସେ ଇଏ ଆଗରେ ପଳେଇ ଆସୁଛନ୍ତି, ପଛରେ କିଏ ଆସୁଛନ୍ତି, ମା ସେପଟେ କହୁଛନ୍ତି। ତେଣୁ ତାହେଲେ ଦଶହରା ନାହିଁ ଆଜ୍ଞା, ଏଠି ଦଶହରାର ଅର୍ଥ କ'ଣ? ଆଉ ଗୋଟିଏ ଦଶହରା ଭାରତ ବର୍ଷରେ ଯେଉଁ ତିନିଥର ପାଳନ ହୁଏ, ରେ ଚୁଇଁ ବଡ ଆନନ୍ଦରେ ବସିଯାଇଛୁ, ଇଆଡ଼େ ଦେଖ ଇଆଡ଼େ, ହଁ ସୁନା ପିଲାଟା ହେଇଗଲା, ଜିଗଲା ମୁହଁ ଛାଡ଼ିକି ବୁଲେଇଦେଲା। ଏ ଦେଖୁଛନ୍ତି କେତେ କଷ୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୌଣସି ଗୋଟିଏ ଗୋଡ଼ର ଭାରସାମ୍ୟ ହରେଇ ବସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଭିତରୁ ଆସିଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ଆଉ ଥରେ ଟିକିଏ ଭକ୍ତି ନିବେଦନ କରୁଛନ୍ତି, ଗୋଡ଼ ଆଡ଼େ ତାତି ଯାଉ ପଛକେ, କିନ୍ତୁ ଟିକିଏ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିକି ଯାଉଛନ୍ତି। ତେବେ ଆଉ ଗୋଟିଏ ଦଶହରା ଯାହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ସେ ଦଶମୀଟି କ'ଣ? ଗଙ୍ଗା ଦଶହରା। ଜଗତ ଜନନୀ ପତିତ ପାବନୀ ମନ୍ଦାକିନୀ ଗଙ୍ଗା ଧରା ଅବତରଣ କରିଥିଲେ, ସଗର ବଂଶଙ୍କର ଦଶାକୁ ହରଣ କରିଥିଲେ, ଭାଗୀରଥୀ ଆଣିଥିଲେ, ଭଗୀରଥ ଆଣିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥୀ ହେଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ, ତେଣୁ ସେଠି କୁହାଗଲା କ'ଣ? ଏ ସତ୍ୟ ଯୁଗର କଥା, ବାମନା ଅବତାରେ ଭଗୀରଥ ଆଣିଲା, ଭଗୀରଥ ଗଙ୍ଗାଙ୍କ ଅବତରଣ ଦଶହରା ସମୟ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀଟି ସମସ୍ତଙ୍କ ଦଶା ହରଣ ହୋଇଥିଲା, ବିଶେଷ କରି ସଗର ବଂଶର। ସେଇଥିପାଇଁ କହିଥିଲେ ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭାଗୀରଥୀ ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନରକିତା, ଏ ପିଲାଟି ଶୋଇପଡ଼ିଛି କାନ୍ଦରେ। ତେଣୁ ବୈଦିକ ସାହିତ୍ୟ କୁହନ୍ତି ଆଶ୍ୱିନ ମାସି ଶୁକ୍ଳେତୁ କର୍ତ୍ତବ୍ୟମ୍ ନବରାତ୍ରିକମ୍ ପ୍ରତିପଦାକ୍ରମଣୈବ ଯାବଚ୍ଛ ନବମୀ ଭବେତ୍ ନବରାତ୍ରମ୍ ପ୍ରୟତ୍ନେନ ପ୍ରତ୍ୟହଂସା ସମତିତା ନାଶୟମ୍ ତୈବ ବିଘ୍ନୟୁଘାମ୍ ସୁଗତି ଚୈବ ଦାସ୍ୟତି। ସମସ୍ତ ବିଘ୍ନ ବିନାଶ ହେଇଥାଏ ନବରାତ୍ରି ସମୟରେ, ସମସ୍ତ ବିଘ୍ନ କ'ଣ?
ना आपण देखिबे आश्विन कृष्ण अष्टमी जो तिथि को आश्विन कृष्ण अष्टमी ये तिथि भलक मन रखु शुक्ल अष्टमी तो आगक अच्छी महागौरी पूजा जो आश्विन कृष्ण अष्टमी तिथिटी जिते बड़े षोल पूजार कथा आसी थाए सहस्र कुंभाभिषेक देवी उत्थापन मूलाष्टमी द्वितीया ओषा पुह जीवतीया समदिवारात्रि एवं अष्टका श्राद्ध पाई पितृपुण्य तिथि कहा जाए तेणु शारदीय दुर्गा पूजार प्रथम दिवस जहाँ शरत ऋतुर जहाँ महानता को बुझे था शरत ऋतु जहाँ को आपण माने कहती भद्र अश्विन शरत रे निर्मल शोभा जगत रे आ सबुठ अधिक दिन छुट्टी होउछ दशहरा छुट्टी ए भाद्र मास रे हिंदू पूर्णिमा गगन रे आकाश रे पूर्ण हिंदू देखा देले तापरे कौन होला ना से जो पूर्ण भाद्र पूर्णिमा शारद चंद्रिका सते जेमिति सुधा बिंदु वर्षा करुछंती सेई भली ए आश्विन मास रे कौन ना दशहरा पर्व वर्षर श्रेष्ठ पार्वण ये छ मासे वर्षक रे समस्ते गाँ को फेरती दशहरा पालवापी दशहरा मौज उठापी तेणु एठी तीन दिन धरिकी जात हुए चतुर्थ दिवस कलश उठे जो बेल बुड़ी जाए तेणु आश्विन मस कुमार पूर्णिमा कुआर पुनई जन समस्ते कौन करना अति आनंद पाने सब गाई उठी था कुआर पुनई जन गो फूल बऊल बेणी कुआर पुनई जन तेणु विभिन्न प्रकार भोदई फसल यही शरत ऋतु अमल होता है तेरे गोटे कथा शरत ऋतु छ ऋतु मध्य शरद बा शरत ऋतु अनन्य याकु प्रकृति वर्णना अनुसार जदि आप देखिए ये शरत ऋतुटी सबुजिमार ऋतु एवं श्यामल ऋतु निर्मल ऋतु विशुद्ध चंद्र दर्शन ऋतु जल विशोधन समय ऋतु शस्य श्यामलार ऋतु कृषक आनंदर ऋतु प्रकृति पाई प्रकृत ऋतु ए ऋतुटी प्रकृति पाई क्रीड़ा कौतुक ऋतु आपण कहे प्रकृति पाई कहीं प्रकृत ऋतु है नुहे वर्षा छाड़ी जा खरा थिला वर्षा थिला वर्षा छाड़ी जा शीतर आगमन शीतर एत प्रकोप नेणु प्रकृति पाई ये प्रकृत ऋतु आकाश निर्मल देखा आकाश निर्मल देखा काशतंडी फुलरे चारियाड़ धरणी शोभा पाउथिबो क्रीड़ा कौतुक सब यही समय रे क्रीड़ा कौतुकर ऋतु एवं श्रीमद भागवत महाराष्ट्र ऋतु तेणु आम ओडिशा रे वीर क्षत्रिय खंडायत पाइक एवं राजतंत्र पाई ये समर कलार अभ्यास ऋतु सबुठारु जदि आपण देखिबे श्रीक्षेत्र संस्कृति रे श्री जगन्नाथ एवं लक्ष्मीकर पसा खेलिबार ऋतु ये शरत ऋतु जहाँ द्वापर युगरे कृष्ण रुक्मिणी ठारु आरंभ होई ऋतु तेणु एभली महान ऋतु आश्विन मासरे शारदीय उपासना ता पुनी आज प्रथम दिवस जहाँ शैलपुत्री रूप से पूजा तेणु शरत ऋतुर उत्तरार्ध जो आश्विन मासटी को देवी मास तंत्रमास शरतराशर मास पार्वणर मास संधि मास शारदीय मास कहा जाए तेणु बारटी नक्षत्र बार मासर सृष्टि जहाँ प्राधान्य दृष्टि देखिए प्रथम नक्षत्र अश्विनी युक्त अ प्रत्यय हो कि आश्विन मासर उत्पत्ति तेणु अश्विनी जहाँ प्रथम नक्षत्र एवं तंत्र मतरे आश्विन प्रथम मास रूप से तर्पण अर्पण एवं समर्पण पर प्रसिद्ध कारण प्रथम पंदर दिन पितृपक्ष होता बेले द्वितीय पंदर दिन देवपक्ष पार्वण पक्ष तेणु आश्विन मासरे जुग्म उपासना देखा मिले आपण देखिए जमी ये कड़े सुंदर अच्छे चली पार्लानी आ गोड़ ताती गला ठिया है कें कें पिला लोक गोड़ ताती गला से कौन कर
ତେଣୁ ତା ମା କାଖେଇକି ନେଲା ସେଣି ମା ପାଦକୁ କେତେ ଥଣ୍ଡା ଗରମ ହେଉଛି ସେ କଥା ମା ଜାଣେ, ତାକୁ କ'ଣ ଜଣା, ସେ କାନ୍ଦିଲା ବାସ୍ ମା କାଖେଇ ନା, ଆମେ କାନ୍ଦିଲେ ମହାପ୍ରଭୁ ଆମକୁ କାଖେଇବେ, ସେ ଜାଣିଛି ମୋ ମା ପାଦକୁ ଥଣ୍ଡା ଲାଗିବ, ମାନେ ମୋ ମା ପାଦକୁ ଖରା କାଟୁନଥିବ, ମୋ ମା ପାଦକୁ କାଟୁନି ପିଲା ଏଇଆ ଭାବେ, ସେ କ'ଣ ଜାଣୁଛି ଛୋଟ ପିଲା। ତେଣୁ ଏଠି ଯୁଗ୍ମ ଉପାସନା ପଞ୍ଚଯୁଗ୍ମ ଉପାସନା ଏତିକି ବେଳେ ଆମର ଏଇ ଶରତ ଋତୁରେ ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳେ, ଯେମିତି ପିତୃଯାନ ଦେବଯାନ କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ଯୁଗ୍ମ ଉପାସନା, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବିମଳା ଯୁଗ୍ମ ଉପାସନା, ମା ପାର୍ବତୀ ଏବଂ କାର୍ତ୍ତିକେୟ ଇଏ ଯୁଗ୍ମ ଉପାସନା, ମନ୍ତ୍ର ଏବଂ ତନ୍ତ୍ର। ତେଣୁ ପଞ୍ଚଯୁଗ୍ମ ଉପାସନାର ସମନ୍ୱୟ ମୁଖ୍ୟତଃ ଆମକୁ ଏଇ ଆଶ୍ୱିନ ମାସରେ ଦେଖିବାକୁ ମିଳେ। ତେବେ ଆଜି ଶୈଳପୁତ୍ରୀଙ୍କର ଉପାସନା, ଯାହା ଆମେ ମନୋବାଞ୍ଛା କରେ ତାହା ଆଜିର ଦିନରେ ପୂରଣ ହୁଏ ନିଶ୍ଚିତ ଭାବରେ। ଆପଣଙ୍କୁ ଅନେକ ବାର ମନ୍ତ୍ର ବି କୁହାଯାଇଛି, ଆପଣ ଆଜିଠାରୁ ଏ 9 ଦିନ ଆରମ୍ଭ କରିଦିଅନ୍ତୁ, ସନ୍ଧ୍ୟା ସମୟରେ ଆରମ୍ଭ କରନ୍ତୁ, ବିପତ୍ତି ନାଶନ ପାଇଁ, ଉତ୍ତମ ପତ୍ନୀ ପ୍ରାପ୍ତି ପାଇଁ, ଆପଣ ଆଜିଠାରୁ ରୋଗରୁ ଉଦ୍ଧାର ପାଇଁ ମନ୍ତ୍ର ଆଗରୁ କହିଛି, ଆଉ ବାରମ୍ବାର ତାକୁ କହିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ନିୟମିତ ଭାବରେ ଦର୍ଶକ ଦେଖୁଛନ୍ତି ସେମାନେ ଆଉ ଏକ ସବୁଯାକ ଆଉ କେତେ ଆମେ ଆଉ ଥରେ ଦୋହରାଇବା, ତେଣୁ ତାକୁ ଦେଖନ୍ତୁ, ଆପଣମାନେ ତାକୁ ନୋଟ୍ କରି ନିଅନ୍ତୁ, ସେଇଥିରୁ ଅତି ସରଳ ଭାବରେ ଅଛି। ତଥାପି ଆଉ ଗୋଟିଏ ସରଳ ମନ୍ତ୍ର ମଧ୍ୟ ଆପଣଙ୍କୁ କହିଦେଉଛି, ମନବାଞ୍ଛା ଫଳ ପ୍ରାପ୍ତି ପାଇଁ ଆଜି ଶୈଳପୁତ୍ରୀଙ୍କୁ ଆପଣମାନେ ଉପାସନା କରିବେ। କ'ଣ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ବ୍ରେସାରୁଢାମ ଶୂଳଧରାମ ଶୈଳପୁତ୍ରୀ ୟଶସ୍ୱିନୀ। ଏହି ମନ୍ତ୍ରକୁ ଆଜି ପାଠ କରନ୍ତୁ, ସନ୍ଧ୍ୟା ସମୟରେ 108 ଥର ଆପଣ ମନବାଞ୍ଛା ଫଳ ପାଇପାରିବେ। ଆଉ ଥରେ କହିଦେଉଛି ଆପଣମାନଙ୍କୁ, ବନ୍ଦେ ବାଞ୍ଛିତ ଲାଭାୟ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ, ବୁଝିହେଲା, ବ୍ରେସାରୁଢାମ, ବ୍ରେସାରୁଢା ଉଚ୍ଚାରଣରେ ବୃଷାରୁଢାମ ଆପଣ ଲେଖନ୍ତୁ, ବରେ ରୁ ଫଳା, ବୃଷାରୁଢାମ, ବୃଷ ମାନେ ଷଣ୍ଢ, ବୃଷଭ, ଏଥିରେ ମାଆଙ୍କର ବାହନ ବୃଷଭ, ଶଙ୍କରଙ୍କ ବାହନ ବୃଷଭ, ଆଉ ଶୈଳପୁତ୍ରୀ ଉପରେ ପୂଜା କରାଯାଏ, ମାଆଙ୍କର ବାହନ ମଧ୍ୟ ବୃଷଭ, ବୃଷାରୁଢାମ ଶୂଳଧରା, ମା ମଧ୍ୟ ତ୍ରିଶୂଳ ଧାରଣ କରିଛନ୍ତି, ଶୂଳଧାରିଣୀ, ଘଣ୍ଟ ଶୂଳ ହଲା ନିଶଙ୍ଖ ମୁସଲେ, ଘଣ୍ଟା ଶଙ୍ଖ ହଳ ଏସବୁ ମା ଧାରଣ କରନ୍ତି, ଚକ୍ରମ ଧନୁ ସାୟକମ ହସ୍ତାଜୈର ଦଧତିମ ଘନାନ୍ତ ବିଲସତ ଛେତାଂଶୁ ତୁଲ୍ୟ ପ୍ରଭାମ। ମା ଘଣ୍ଟା ଶୂଳ ଧାରଣ କରନ୍ତି, ଏଠି ଶୂଳ କଥାରୁ ପଡ଼ିଲା, ତେଣୁ ଆପଣ କ'ଣ କରିବେ, ବୃଷାରୁଢାଂ ଶୂଳଧରାଂ ଶୈଳପୁତ୍ରୀ ୟଶସ୍ୱିନୀ, ଆପଣ ଯଶ ପ୍ରାପ୍ତି ହେବେ ନିଶ୍ଚିତ ଭାବରେ। ମନେ ରହିଲା, ମା ହେଉଛନ୍ତି ଦୁର୍ଗା, ସୃଷ୍ଟିର ଆଦିଶକ୍ତି, ଆଉ ମା ତ ଇଏ ଉଗ୍ରତାରା ଶୂଳ ପାଣିକି ସୁଭଦ୍ରା ଭୁବନେଶ୍ୱରୀ ଉପରେ ବସିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣ କାଳିକା ରୂପରେ ମଧ୍ୟ ପୂଜା ପାଆନ୍ତି ତନ୍ତ୍ର ପଦ୍ଧତିରେ, ତେଣୁ ଆମେ ମହାପ୍ରଭୁଙ୍କୁ କ'ଣ କହିବା, ତାଙ୍କୁ ତ ଶାକ୍ତମାନେ ଶକ୍ତି ରୂପରେ ପୂଜା କରନ୍ତି, ଶୈବମାନେ ଭୈରବ ରୂପରେ ପୂଜା କରନ୍ତି, ବୈଷ୍ଣବମାନେ ବିଷ୍ଣୁ ରୂପରେ ପୂଜା କରନ୍ତି, ଇଏ ମହାପ୍ରଭୁ ସବୁ, ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ, ପ୍ରଭୁ ହିଁ ପ୍ରଭୁ। ତେଣୁ ପ୍ରଥମ ସ୍ୱରୂପର ନାମ ହେଉଛି ଶୈଳପୁତ୍ରୀ, ଏବଂ ପର୍ବତକୁ ଶୈଳ ବୋଲି କୁହାଯାଏ, ପର୍ବତ ପାହାଡ଼ ତାକୁ ଶୈଳ ବୋଲି କୁହାଯାଏ, ପର୍ବତରାଜ ହିମାଳୟଙ୍କ କନ୍ୟା ରୂପରେ ଜନ୍ମ ଲାଭ କରିଥିବାରୁ ସେ ହେଉଛନ୍ତି ଶୈଳପୁତ୍ରୀ। ତେଣୁ ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଦୁର୍ଗା, କିଏ ସେ ନା ମା ଶୈଳପୁତ୍ରୀ। ଆମେ ମହାପ୍ରଭୁଙ୍କୁ ଦେଖୁଛେ ଚକାନୟନକୁ, ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା ନାଳିଜ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ଯେ ଫକା।
ମହାପ୍ରଭୁଙ୍କୁ ଆମେ ଦେଖୁଛେ ଚକା ରହେନୁ। ତେଣୁ ପ୍ରଥମ ସ୍ୱରୂପ ମାଙ୍କର ପ୍ରଥମ ଦୁର୍ଗା ଯିଏ ଶୈଳପୁତ୍ରୀ ବୃଷବାହନ ବା ବୃଷବ ତାଙ୍କର ବାହନ, ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ ଯିଏ ପଦ୍ମ ଧାରଣ କରିଥାନ୍ତି। ତେଣୁ ପ୍ରଥମ ଦିବସ ଉପାସନାରେ ଉପାସକ ବା ଭକ୍ତ ବା ଶିଷ୍ୟ ବା ଯୋଗୀମାନେ ନିଜ ମନକୁ ମୂଳାଧାର ଚକ୍ରରେ ରଖିଥାନ୍ତି। ଏଇଠାରୁ ହିଁ ତାଙ୍କର ଯୋଗ ସାଧନା ଆରମ୍ଭ ହୁଏ। ତେବେ ଗୋଟିଏ କଥା ଆସିଛି, ମା ଶୈଳପୁତ୍ରୀ କାହିଁକି ହେଲେ, କ'ଣ ଦରକାର ଥିଲା? ବେଦବ୍ୟାସଙ୍କ ଭାଷାରେ ତତଃ ସ୍ୱବର୍ତ୍ତୁ ଚରଣାମ୍ବୁଜା ସବମ ଜଗତ ଗୁରୁ ଚିନ୍ତୟତି ନ ଚାପରମ ଦଦର୍ଶ ଦେହୋ ହତ କଲ୍ମସ ସତୀ ସଦ୍ୟ ପ୍ରଜ ଜ୍ୱାଳ ସମାଧି ଜାଗ୍ନିନା। ହଜମ ହେଲାନି ସଂସ୍କୃତ ଭାଗବତ, ସଂସ୍କୃତ ଶ୍ଳୋକ ବୁଝି ହେଲାନି, ନହେଲା ନାହିଁ ଥାଉ ଓଡ଼ିଆକୁ ପଳେଇ ଆସିବା, ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଯିଏ ସଂସ୍କୃତ ବୁଝୁଛନ୍ତି ବୁଝନ୍ତୁ, ଆମେ ଓଡ଼ିଆ ଆଗ ବୁଝିବା। କ'ଣ? ସ୍ୱାମୀ ଚରଣ ଧ୍ୟାନ କରି ଯୋଗ ନଳେ ବାୟୁ ଧରି ମୂର୍ଦ୍ଧନି ଭେଦି ତତ୍ କ୍ଷଣ ଶୂନ୍ୟ ମିଳିଲା ଦଶ ପ୍ରାଣ ସମାଧି ସମ୍ଭୂତ ନଳେ ସତୀ ଶରୀର ବେଗେ ଚଳେ। ସନ୍ଥ ଜଗନ୍ନାଥ ଦାସ ଏ କେଉଁ ସମୟର କଥା ନା, ସତୀ ଯେତେବେଳେ ଯାଇଥିଲେ ଲକ୍ଷ୍ୟ ଯଜ୍ଞ, ଶିବଙ୍କ ନିନ୍ଦା ସହିପାରିଲେନି, ନିଜେ ମଧ୍ୟ ଶିବଙ୍କ କଥାକୁ ଅବମାନନା କରିକି ଆସିଛନ୍ତି, ଯିଏ ସ୍ୱାମୀ କୂଳର ନୁହଁ ଦେବକୂଳର ନୁହଁ ଅର୍ଥ ରାମଙ୍କୁ ପରୀକ୍ଷା କରିଛନ୍ତି, ପିତା ଘରକୁ ଆସିଥିଲେ ମଧ୍ୟ ପିତା କୂଳରେ ସମ୍ମାନ ପାଇଲେନି, ତେଣୁ ଦେଖିଲେ ଶରୀର ରହିକି କିଛି ଲାଭ ନାହିଁ। ତେଣୁ ସ୍ୱାମୀଙ୍କ ଚରଣକୁ ଧ୍ୟାନ କରିକି ସେ ସ୍ୱାମୀଙ୍କ କଥାକୁ ଚିନ୍ତା କରିକି କ'ଣ କଲେ, ଯୋଗ ଅନଳରେ ବାୟୁ ଧରିଲେ, ମୂର୍ଦ୍ଧ ନିବେଦି ତତ୍କ୍ଷଣ ଶୂନ୍ୟ ମିଳିଲା ଦଶ ପ୍ରାଣ। ଏଠି ଦଶ ପ୍ରାଣ କ'ଣ ଅଛି? ପ୍ରାଣ ତ ପ୍ରାଣ, ଦଶ ପ୍ରାଣ ଆଜ୍ଞା, ହଁ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ନାଗ କୁର୍ମ କୁକର ଦେବଦତ୍ତ ଧନଞ୍ଜୟ, ଇଏ ଦଶ ପ୍ରାଣ। ସେଇଠି କ'ଣ ହେଲା ନା, ସତୀ ନିଜ ଶରୀରକୁ ତ୍ୟାଗ କରିଦେଲେ। ସନ୍ଥ ତୁଳସୀ ସୁନ୍ଦର କଲମ କଲେ, ଅସ କହି ଯୋଗ ଅଗ୍ନିତ ନୁଜାରା ଭୟ ଉସ କଲ ମଖ ହାହାକାରା। ଚାରିଆଡ଼େ ହାହାକାର ପଡ଼ିଗଲା, ସତୀ ନିଜ ଶରୀରକୁ ତ୍ୟାଗ କରିଦେଲେ। ତାପରେ ଶଙ୍କର ଭଗବାନ ଆସିଲେ, ସେ ବହୁପାଲା ଯାହାକି ଏକାବନ ଶକ୍ତିପୀଠ ଏ ବାସ୍ତୁରୀ ଶକ୍ତିପୀଠ ଏଇସବୁ, ପୁଣି କେଉଁଠି କେଉଁଠି 108 ଶକ୍ତିପୀଠ କଥା ଆସେ, ତେଣୁ ଏସବୁ ଶକ୍ତିପୀଠମାନଙ୍କର ସୃଷ୍ଟି ହେଲା। କାନ୍ଧରେ ଧରିକି ବୁଲିଲେ, ସୁଦର୍ଶନ ଚକ୍ରକୁ ପଠେଇକି ଭଗବାନ ତାଙ୍କ କାନ୍ଧରୁ ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରିକି ସ୍ଥାନେ ସ୍ଥାନେ ପକେଇବାର ଲାଗିଲେ। ଇଏ ସେତିକି ବୁଲୁଥାନ୍ତି, ଏଠି ସୁଦର୍ଶନ ଚକ୍ର କେମିତି କାଟିଛି ସେ କଥା ସିଏ ଜାଣେ ମହାପ୍ରଭୁଙ୍କ ଆଜ୍ଞାରେ। ଏତେ ଭୋଳା ମହାପ୍ରଭୁ, ଏତେ ପତ୍ନୀ ପ୍ରିୟ ମହାପ୍ରଭୁ, ଆ ନୁହଁ, ଆ ଶଙ୍କରଙ୍କ ପରିବାରକୁ କାହିଁକି ଆମେ ମୁଣ୍ଡିଆ ମାରୁଛେ? ଜଗନ୍ନାଥଙ୍କୁ ଦର୍ଶନ କରିବା, ଶଙ୍କରଙ୍କୁ ଦର୍ଶନ କରିବା, ଶଙ୍କରଙ୍କୁ ଦର୍ଶନ କରିବା ଭିତରେ ବହୁ ଫଳ ପ୍ରାପ୍ତି ହେଇଥାଏ। ଆଗ ତାଙ୍କ ପରିବାର ଦେଖ, ସ୍ୱାମୀ ସ୍ତ୍ରୀ କି କେତେ ଭଲ ପାଉଛି, ଆଗ ଦେଖ ସତୀଙ୍କ ଦର୍ଶନ, ତାପରେ ଯେତେବେଳେ ଧ୍ୟାନମଗ୍ନ ହେଲେ ତେବେ ସେଇଠି କ'ଣ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ, ଅଥ ଅବମାନେ ନ ପିତୁ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଶ୍ରିଷ୍ଟ ଦେହା ତାଂ ଜନ୍ମ ନେ ଶୈଳବଧୂ ପ୍ରପଦ୍ୟେ। ସୁନ୍ଦର ଭାବରେ କବିଶ୍ରେଷ୍ଠ କାଳିଦାସ ବର୍ଣ୍ଣନା କଲେ, ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପୂର୍ବ ଜନ୍ମରେ ଶିବଙ୍କର ପତ୍ନୀ ଥିଲେ ଏବଂ ସ୍ୱାମୀଙ୍କ ପ୍ରତି ପିତାଙ୍କର ଅବଜ୍ଞା ସହି ନପାରି ଯୋଗ ବଳରେ ଦେହ ବିସର୍ଜନ କରିଥିଲେ ଏବଂ ମୈନାକଙ୍କ ଜନ୍ମ ହେବା ପରେ ହିମାଳୟଙ୍କ ଘରେ ସତୀ ଜନ୍ମଗ୍ରହଣ କରିବା ପାଇଁ ମୈନାଙ୍କ ଗର୍ଭରେ ଆଶ୍ରୟ ନେଲେ। ଯେତେବେଳେ ଜନ୍ମ ଲାଭ କଲେ, କୁହାଯାଏ ଶୈଳପୁତ୍ରୀ ରୂପର ପୂଜା ଆଜି ଆଜି ଜନ୍ମ ଲାଭ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ କ'ଣ କବିଶ୍ରେଷ୍ଠ କାଳିଦାସ ବର୍ଣ୍ଣନା କଲେ, ପ୍ରସନ୍ନ ଦିକ୍ପାଂଶୁ ବିବେକ୍ତ ବାତମ ଶଙ୍ଖ ସ୍ୱନାନ୍ତର ପୁଷ୍ପ ବୃଷ୍ଟି ଶରୀରିଣାଂ ସ୍ଥାବର ଜଙ୍ଗମାନାଂ ସୁଖାୟ ତଜ୍ଜନ୍ମଦିନଂ ବିଭୁବଭୁବ। ଅର୍ଥ ଯେଉଁଦିନ ଜନ୍ମ ଲାଭ କଲେ ସେଦିନ ସମସ୍ତ ଦିଗମାନେ ନିର୍ମଳ ରହିଲେ, ବାୟୁ ଧୂଳି ଶୂନ୍ୟ ହେଲେ ଏବଂ ଶଙ୍ଖ ଧ୍ୱନି ହେଲା, ପୁଷ୍ପ ବୃଷ୍ଟି ହେଲା, ଏଭଳି ତାଙ୍କର ଜନ୍ମ
ଦିନ ଚରାଚର ଜଗତ ସୁଖପ୍ରଦ ହେଲା, ଯାହାକି କୁହାଯାଏ ଶୈଳପୁତ୍ରୀ ଆଜି ହିଁ ଜନ୍ମ ଲାଭ କରିଥିଲେ ବୋଲି ଅନେକ କଥାରେ ଆସିଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ପାର୍ବତୀଙ୍କର ଜନ୍ମ ଶୈଳପୁତ୍ରୀ। କ'ଣ ହେଲା, ଧୀରେ ଧୀରେ ଯେତେବେଳେ ଜନ୍ମ ଲାଭ କଲେ ସେଠି କୁହାଗଲା ବଡ଼ ସୁନ୍ଦର, ଅହ କୁଅହ ଅତି ଦୁର୍ବହ ଦିଶିଲା କାମିନୀ କାଏ, ଅଷ୍ଟମ ବେନି ମାସେ କାମିନୀ ଜାତ କଲା ଦୁଇ ତାଏ। ହିମାଳୟଙ୍କ ପତ୍ନୀ ମାଇନାରାଣୀ, ଅହ କୁଅହ ଅତି ଦୁର୍ବହ ଦିଶିଲା କାମିନୀ କାଏ, ଅଷ୍ଟମ ବେନି ମାସେ। ଅଷ୍ଟମ ବେନି ମାସେ ମାନେ ଦଶ ମାସରେ କ'ଣ ଜନ୍ମ କଲେ ନା ଗୋଟେ ଦୁଇତା, ଦୁଇତାଟିଏ ଜନ୍ମ କଲେ। ଯେତେବେଳେ ଜନ୍ମ ଲାଭ କଲେ ପାର୍ବତୀ କ'ଣ ହେଲା, ଅତି ସେଇଠି ଜନ୍ମ ଲାଭ ହେଇଗଲା। ତାପରେ ଧୀରେ ଧୀରେ ଅତି କୁତୁହଳେ ସୁଜନେ ଶୁଣ କୁତୁକରସ, ଅଚଳ ଦୁଲାଳି ବଢ଼ନ୍ତି ଦିବସ କୁ ଦିବସ। ଧୀରେ ଧୀରେ ବଢ଼ିବାରେ ଲାଗିଲେ ମାଙ୍କୁ ଆମେ ଦେଖୁଛେ ଅଚଳ ଦୁଲାଳି। ଅଚଳ ଦୁଲାଳି ମାନେ ହିମାଳୟଙ୍କ କନ୍ୟା ପର୍ବତ। ଅଢ଼େଇ ମାସ ସମ୍ପୂର୍ଣ୍ଣରେ ହାତ ଗୋଡ଼ ଛିଞ୍ଚାଡ଼ି ଅଂଶୁକ ନ ରଖନ୍ତି ଦେହେ କର ଲେଉଟି ପଡ଼ି। ଅଢ଼େଇ ମାସ ଯେତେବେଳେ କନ୍ୟାଟିକୁ ହେଲା, ସେ କନ୍ୟା କ'ଣ କଲେ ନା ଧୀରେ ଧୀରେ କଡ଼ ଲେଉଟେଇବାରେ ଲାଗିଲେ, ହାତ ଗୋଡ଼ ଛିଞ୍ଚାଡ଼ିଲେ। ହାତ ଗୋଡ଼ ଛିଞ୍ଚାଡ଼ିବା ଅର୍ଥ କ'ଣ, ମୋ ଦିହରେ ଧୂଳି ନ ଲାଗି। ଅଧ ବରଷ କହୁ କହୁ ଯେ ଆସି ହୋଇଲା ଉଭା, ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ଦିଶନ୍ତି ଶୋଭା। ଅଧ ବରଷ ମାନେ ଛଅ ମାସ, ଏବଂ ବ୍ରଜନାଥ ବଡ଼ଜେନା ସୁନ୍ଦର ଭାବରେ ତାକୁ କହି ସବୁଯାକ ଅନୁପ୍ରାସରେ, ଏ କବିତା ଗୁଡ଼ିକ ସବୁ ଅନୁପ୍ରାସରେ ଦେଖୁନାହାନ୍ତି ଆରମ୍ଭ, ଏଇଠି ଅଧ ବରଷ ଗଲା। ତାପରେ ଅଷ୍ଟମ ମାସ କହୁ କହୁ ଯେ ଆସି ପୂର୍ଣ୍ଣ ହୋଇଲା, ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା। ଛୁଆଟି ଯେତେବେଳେ ଜନ୍ମ ହୁଏ ସେଇଆ ହିଁ ହୁଏ, କ'ଣ କରେ ନା ଅଢ଼େଇ ମାସ ହେଲେ ଟିକେ ହାତ ଗୋଡ଼ ଛିଞ୍ଚାଡ଼େ, ଏପଟ ସେପଟ ହୁଏ, କଡ଼ ଲେଉଟାଏ। ତାପରେ ଛଅ ମାସ ହେଲା ବେଳକୁ ଭାରି ସୁନ୍ଦରିଆଟିଏ ଦେଖାଯାଏ, ଛୋଟ ପିଲା। ଅଷ୍ଟମ ମାସ ଆଠ ମାସ ହେଲା ବେଳକୁ ସେ ଅଣ୍ଟା ଡେରି କରି ଠିଆ ହେବାକୁ, କାନ୍ଥକୁ ଧରିକି ଠିଆ ଠିଆ ହେବାକୁ ଲାଗେ। ତାପରେ ପୁଣି ଅରେ ଲେଖିଲେ, ଅବଧକ କହୁ କହୁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାସନ ଯଥାବିଧି ବିଧାନରେ ହୋଇଲା। ଅନ୍ନପ୍ରାସନ କରିଦେଲେ ଶୈଳପୁତ୍ରୀଙ୍କର ଇଏ ଜନ୍ମ, ପାର୍ବତୀଙ୍କର ଜନ୍ମ, ଅନ୍ନପ୍ରାସନ ବର୍ଷକରେ ଅନ୍ନପ୍ରାସନ ହୁଏ। ତେଣୁ ଅବତାର ଉପବାଦ ଉପକ୍ରମରେ ଯଦି ଦେଖିବେ, ମା ବିମଳା ଅଂଶୀରୁ ଅଂଶ ହେଇ କଳାବତାର ଏବଂ ଲୀଳାବତାର, ଆବେଶାବତାର, ପ୍ରବେଶାବତାର, ପୁଂସାବତାର, ଏସବୁର ମାର୍ମିକତା ପ୍ରବନ୍ଧତା ଗ୍ରହଣ କରି ହିମାଳୟଙ୍କ ରାଣୀ ମୈନାଙ୍କ ଗର୍ଭରୁ ମୈନାକଙ୍କ ପରେ ଶୈଳପୁତ୍ରୀ ରୂପରେ ସେ ଜନ୍ମ ନିଅନ୍ତି। ତେଣୁ ବିମଳାଙ୍କର ଏଠି ଦୁର୍ଗା ମାଧବ ଉପାସନା, ଯେଉଁଥିପାଇଁ ଗିରିଜା, ପର୍ବତଜା, ଶୈଳଜା, ହିମାଳୟଜା ଏସବୁ ନାମରେ ପୂର୍ଣ୍ଣଚ୍ଛେଦ ପକେଇ ବା ଏସବୁ ନାମର ମହିମା ବିସ୍ତାର ନ କରି ମା ଶୈଳପୁତ୍ରୀ ଭାରତର ମହାନ ଶକ୍ତି ପରମ୍ପରାରେ ପ୍ରଥମ ଆଦିମାତା। କାରଣ ଯିଏ ଶଙ୍କରଙ୍କ ଭଳି ତ୍ରିନୟନା, ଶଙ୍କରଙ୍କ ଭଳି ତ୍ରିବିଦ୍ୟାଧାରିଣୀ, ଶଙ୍କରଙ୍କ ଭଳି ତ୍ରିକାଳଦର୍ଶିନୀ, ତ୍ରିଲୋକପାଳିନୀ ଏବଂ ତ୍ରିଶୂଳଧାରିଣୀ ମଧ୍ୟ ନିଜେ ମା। ତେଣୁ ଶୈଳପୁତ୍ରୀ ନାମର ଯେଉଁ ସାର୍ଥକତା ଏତିକି ଯେ ମା ଜଡ଼ରୁ ଜନ୍ମ ପୁଣି ଜଡ଼ତା ନାଶକାରିଣୀ, ମା ନିଜେ ସ୍ୱୟଂ ସମ୍ପୂର୍ଣ୍ଣା ଏବଂ ସତ୍ ଆଲାଦିନ ଶକ୍ତିର ଉତ୍ସ। ତେଣୁ ଶୈଳ କହିଲେ ଯାହା ପର୍ବତ, ଏବଂ ଯିଏ ସ୍ଥିରତାର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ। ତେଣୁକରି ମାଙ୍କୁ ଶ୍ରଦ୍ଧା ରୂପରେ ଏଥିପାଇଁ କୁହାଯାଏ ଯେ ଅନନ୍ତ ପ୍ରଭୁ ପ୍ରେମ ଯଦି ସ୍ଥିର ହେବ ସେଥିରୁ ଶ୍ରଦ୍ଧା ଉପୁଜିବ, ଏବଂ ହିମାଳୟଙ୍କର ଅନ୍ତଃକରଣ ଯେତିକି ଅଚଳ, ପୂର୍ବ ପିତା ଦକ୍ଷ ଥିଲେ ସେତିକି ଉଦ୍ଭ୍ରାନ୍ତ। ଯେଉଁଥିପାଇଁ ମା ଆସିଲେ ସ୍ଥିରା ହେଇକି, ଭଦ୍ରା ହେଇକି, ସୁସ୍ଥିରା ହେଇକି, ତେଣୁ ପ୍ରଣତିପାଳିନୀ ହେଇକି, କଲ୍ୟାଣକାରିଣୀ ହେଇକି, ସର୍ବେନ୍ଦ୍ରିୟ ଆହ୍ଲାଦିନୀ ରୂପରେ ନିଜେ ଶ୍ରଦ୍ଧା ହେତୁ ବିଶ୍ୱାସ ରୂପୀ ଶଙ୍କରଙ୍କୁ ପ୍ରାପ୍ତି ହେବାରୁ, ଏଣୁ ଅବତାର ମୂଳକୈନ୍ଦ୍ରିକ ବିଶ୍ୱ କଲ୍ୟାଣ କୁମାରଙ୍କୁ ଜନ୍ମ ଦେଇ ତାଙ୍କ ଦ୍ୱାରା ହିଁ ତାରକାସୁରକୁ ମାରିକି ସେ ତ୍ରିଜଗତକୁ ରକ୍ଷା କରିଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ କ'ଣ କଲେ ନା ପ୍ରଥମେ ଲେଖିଲେ କ'ଣ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ତେଣୁ ମା ଶୈଳପୁତ୍ରୀଙ୍କର ଜନ୍ମ ଆଜି, ତେଣୁ ଆଜି ତ ଆମେ ଶ୍ରବଣ କରୁଥିଲେ କଥା ତ ଅନେକ, ଆଉ ଆସନ୍ତାକାଲି ଆମେ ପୁଣି ଜାଣିବା ଚନ୍ଦ୍ରଘଣ୍ଟାଙ୍କ ଦ୍ୱିତୀୟ ସ୍ୱରୂପର ପୂଜା, ଚନ୍ଦ୍ରଘଣ୍ଟାଙ୍କ ପୂଜା, କାହିଁକି ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ତେବେ ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସାବଲୀଳ ସୁନ୍ଦର ଭଜନ।
जय जय श्री जगन्नाथ, जय जय श्री जगन्नाथ, जय जय।